ସକାଳୁ ସକାଳୁ ପତିଦେବ ଆସିକି ମୋତେ ଶୁଣେଇ ଯାଉଛନ୍ତି, "ତୁ ଯେଉଁ ତେଲ ମସଲା ଏତେ ଖାଉନୁ, ଆଜି ଯେଉଁ 60 କିଲୋ ହେଇଛୁ, ଆଉ ଦିନ ନା ଦିନ 80 କିଲୋ ହବ, ତାପରେ କୁଇଣ୍ଟାଲ ହେଇଯିବୁ।" ଏକଥା ଶୁଣିକି ମୁଁ ବହୁତ ଜୋର ଚିଡ଼ିଗଲି ଆଉ ମୁଁ କହିଲି, ଆଜିଠୁ ତେଲ ମସଲା କମ୍ କରିକି ଖାଇବି ଆଉ ଜଲ୍ଦି ପତଳା ହେଇକି ତମକୁ ଦେଖେଇବି। ଏମିତି ବି ପଖାଳ ସହିତ ଟିକେ ଭଜା ଭଜି ନହେଲେ ପାଟିକୁ ଜମା ରୁଚେନି। ଇଆଡ଼େ ପୁଣି ଆଜି ମନ ହେଇଥିଲା ଟିକେ ବାଇଗଣ ଭଜା କରି ଖାଇବା ପାଇଁ। ସକାଳୁ ଯେଉଁ କଥା ଶୁଣିଦେଲେ, ମୋ ମନ ପୁରା ଦୁଃଖ ହେଇଗଲା। ବାଇଗଣ ଭଜା କ'ଣ କରିବି? ତାପରେ ଭାବି ଆଜି ଗୋଟେ ଅଲଗା ଷ୍ଟାଇଲରେ ବାଇଗଣକୁ ଭାଜିବି, ଯେମିତି ପୁରା କମ୍ ତେଲ ଖର୍ଚ୍ଚ ହେବ ଆଉ ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ବାଇଗଣକୁ ରାଉଣ୍ଡ ରାଉଣ୍ଡ କାଟିକି, ଧୋଇକି, ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, 2 ଚାମଚ କର୍ଣ୍ଣଫ୍ଲାୱାର ଆଉ 1 ଚାମଚ ବେସନ ନେଇକି ତା ଦେହରେ ଭଲସେ ଗଳେଇ ଦେଇକି, ସୁଜିର କଟ୍ ଦେଇକି, ତାବାରେ ଅଳ୍ପ ଟିକେ ତେଲ ପକେଇକି ତାକୁ ସବୁ ପକେଇ ନେଲି ଆଉ ପୁରା ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ଭାଜିଦେଲି ଏପଟ ସେପଟ କରିକି। ବିଶ୍ୱାସ କରନ୍ତୁ, ବହୁତ କମ୍ ତେଲ ଖର୍ଚ୍ଚ ହେବ ଆଉ ବହୁତ ଟେଷ୍ଟି ଲାଗିବ। ଏମିତି ଥରେ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। Bye bye.